ଗୁରୁ ବ୍ରହ୍ମ ମହିମା ଅଲେଖ। ମହାପ୍ରଭୁ ବିଶ୍ୱ ଜଗତର ପ୍ରାଣୀମାନଙ୍କର ମଙ୍ଗଳ କରନ୍ତୁ। ଗୁରୁସ୍ୱାମୀ ବ୍ରହ୍ମ ମହିମା ଅଲେଖ। ମହାପ୍ରଭୁ ସମସ୍ତଙ୍କୁ ଶାନ୍ତି ଆରୋଗ୍ୟ ଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ। ମହିମା ଧର୍ମ ଉତ୍କଳ ଭୂମିର ନିଜସ୍ୱ ଧର୍ମ। ଭାରତୀୟ ଧର୍ମ ପରମ୍ପରା ଭିତରେ ମହିମା ଧର୍ମ ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି। ଏହା ସମାଜବାଦକୁ, ସାମ୍ୟବାଦକୁ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ବିଶ୍ୱ ଜଗତର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରି ଆସିଛି। ତେଣୁ ଏହାକୁ ମାନବ ଧର୍ମ ବୋଲି କୁହାଯାଏ। ଏହା ମାନବବାଦ ଉପରେ ପ୍ରତିଷ୍ଠିତ। ଏଇଭଳି ଏକ ସ୍ୱତନ୍ତ୍ର ଧର୍ମରେ ନିଜକୁ ଉତ୍ସର୍ଗ କରିଥିଲେ ବ୍ରହ୍ମାବଧୂତ ପରସନ୍ୟାସୀ କ୍ଷେତ୍ରବାସୀ ବାବା ମହୋଦୟ ଗୁରୁ ମହିମା ସ୍ୱାମୀ। ଦୀର୍ଘ ଦିନ ଆତ୍ମଯୋଗ ସମାଧି ଅବଲମ୍ବନ କରି ଜଗତର ପାପ ତାପକୁ ହରଣ କରିଛନ୍ତି। ସେ କୌଣସି ଯୁଦ୍ଧ ଯାତ୍ରା କରିନାହାନ୍ତି, ସେ କୌଣସି ଅବତାରୀ ବିଷ୍ଣୁଙ୍କ ପରି ଆସିନାହାନ୍ତି। ସେ ସ୍ୱୟଂ ସିଦ୍ଧ ବ୍ରହ୍ମ ମହିମା ଆସି ଏ ଜଗତର ପାପ ତାପକୁ ହରଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସତ୍ୟ ଧର୍ମକୁ ପୁନଃ ସଂସ୍ଥାପନ କରି ପ୍ରାକ୍ ବୈଦିକ ଯୁଗର ଯାହା ଆଦି ସତ୍ୟ ଧର୍ମ, ତାକୁ ପୁନଃ ପ୍ରତିଷ୍ଠା କରିଛନ୍ତି। ଏହା ହେଉଛି ମହିମା ଧର୍ମ। ଯାହା ଧର୍ମର ମହିମାକୁ ବ୍ୟାଖ୍ୟାନ କରେ, ତାକୁ ମହିମା ଧର୍ମ ବୋଲି କୁହାଯାଏ। ଏ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ, ଏଥିରେ ଜାତିଭେଦ ବର୍ଣ୍ଣ ବୈଷମ୍ୟ ନାହିଁ, ମଣିଷ ମଣିଷ ପ୍ରତି ଘୃଣା ନାହିଁ। ସବୁ ଜୀବରେ ଏକ ଆତ୍ମା ବୋଲି ଅନୁଭବ କରାଯାଇଛି। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ତେଣୁ ଏଇଭଳି ଏକ ଯେଉଁ ଧର୍ମ ଏକ ଆତ୍ମା ସର୍ବଘଟରେ ବିଦ୍ୟମାନ ବୋଲି ଅନୁଭବ କରିଛି, ଗୋଟିଏ ଆତ୍ମାକୁ କଷ୍ଟ ହେଲେ ଆଉ ଗୋଟିଏ ଆତ୍ମା କଷ୍ଟ ପାଇବ ବୋଲି ଏ ପ୍ରକାର ଅନୁଭବ ଏଥିରେ ଆସିଛି। ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ଗୋଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରିବି ମୁହିଁ। ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ି ଗଲେଣି ସକଳ, ଦୋଷ ଅପରାଧ କ୍ଷମା କରି ଗୁରୁ ଜାଗ୍ରତରେ ପ୍ରତିପାଳ। ପରମବ୍ରହ୍ମଙ୍କୁ ପ୍ରାର୍ଥନା କରାଯାଇଛି, ସେ ପ୍ରକାର ଅନୁଭବ କରାଯାଇଛି। ତେଣୁ ସନ୍ଥ କବି ଭୀମ ଭୋଇ ଉତ୍ସର୍ଗ କରିଛନ୍ତି ନିଜକୁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏ ହେଉଛି ମହିମା ଧର୍ମର ସାର ନିର୍ଯାସ, ଯେଉଁଥିରେ ପ୍ରାତଃ କାଳରୁ ସ୍ନାନ ଶୌଚ ହୋଇ ପରମବ୍ରହ୍ମଙ୍କୁ ସାଷ୍ଟାଙ୍ଗରେ ପ୍ରଣାମ କରାଯାଏ। କାୟରେ, ମନରେ ଏବଂ ବଚନରେ ତ୍ରିବିଧ ଭାବରେ ଏକାଗ୍ର ଭାବରେ ଶରଣ ଦର୍ଶନ, ସ୍ମରଣ ଚିନ୍ତନ ଏବଂ ଜଣାଣ ଭଜନ କରାଯାଏ। ସେ ହେଉଛି ମହିମା ଧର୍ମ। ଏଥିରେ ସାତ୍ବିକ ଭୋଜନ, ସାତ୍ବିକ ବ୍ୟବହାର, ଜୀବବଦ୍ଧ ନାହିଁ, ପରସ୍ପର ପ୍ରତି ଘୃଣା ହିଂସା ଜାତିଭେଦ ନାହିଁ, ଆଉ ମଣିଷ ମଣିଷ ଭିତରେ ସମାନ ଭାବ ଦେଖାଯାଇଛି। ସେ ହେଉଛି ମହିମା ଧର୍ମ। ମହିମା ଧର୍ମରେ କୌଣସି ବିଳାସ ବ୍ୟସନ ନାହିଁ, ସାଧାରଣ ଜୀବନଯାପନ କରାଯାଏ। ଗୃହସ୍ଥମାନେ ଗୈରିକ ବସ୍ତ୍ର ପରିଧାନ କରି ସେମାନେ ଶରଣ ଦର୍ଶନ କରନ୍ତି। ସନ୍ନ୍ୟାସୀମାନେ ସେଇ ମଧ୍ୟ ଅଢ଼େଇ ହସ୍ତ ପରିମିତ କୌପିନ ପରିଧାନ କରନ୍ତି, ଗେରୁ ବସ୍ତ୍ର ପରିଧାନ କରନ୍ତି। ଏବଂ ଯେଉଁମାନେ ତୀବ୍ର ସନ୍ନ୍ୟାସ ବା ପରସନ୍ନ୍ୟାସ, ସେମାନେ ଚାଖଣ୍ଡେ ମାତ୍ର ବଳ୍କଳ, ବୃକ୍ଷର ବଳ୍କଳକୁ ପରିଧାନ କରିଥାନ୍ତି। ଶୀତ ଉଷ୍ଣ ସୁଖ ଦୁଃଖକୁ ସବୁ ସହିଥାନ୍ତି। ବାଲ୍ୟକାଳରୁ ଏଇଭଳି ଏକ କଠୋର ନିଷ୍ଠାପର ଧର୍ମରେ ତୀବ୍ର ତ୍ୟାଗୀ, ଯାହାଙ୍କୁ ମହାନ ସନ୍ଥ ବୋଲି କୁହାଯାଏ, ସେ ହେଉଛନ୍ତି ସନ୍ଥ କବି କ୍ଷେତ୍ରବାସୀ ବାବା। ସେ 1896ରୁ ଜନ୍ମଗ୍ରହଣ କରି 2008 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଜୀବନଯାପନ କରିଥିଲେ। 2008 25 ସେପ୍ଟେମ୍ବର ପ୍ରାତଃ କାଳରେ ତାଙ୍କର ବ୍ରହ୍ମ ସମ୍ପ୍ରାପ୍ତି ହେଇଥିଲା ଏଇ ଧାମରେ। ଏ ହେଉଛି ସିଦ୍ଧପୀଠ ନାନକାର କୋଲଣଗିରି, ରତ୍ନଗିରି ସମୀପ କୋଲଣଗିରି ମୌଜା। ଏହି ସ୍ଥାନରେ ବାବାଙ୍କର ଶେଷ ଜୀବନ ଅତିବାହିତ ହେଇଥିଲା। ଏଇଠି ସେ ସମାଜର ମଙ୍ଗଳ ପାଇଁ ପରମବ୍ରହ୍ମଙ୍କୁ ଚିନ୍ତା କରୁଥିଲେ। ଶରୀର ଅବଶ ହେଇ ପଡ଼ିଥିଲା, ଏଇଠି ତାଙ୍କର ମହାପ୍ରୟାଣ ହେଇଥିଲା। ତେଣୁ ସେଇ ଯେଉଁ ବ୍ରହ୍ମପୁରୁଷ, ତାଙ୍କରି ଯେଉଁ ମହାପ୍ରୟାଣ ହେଇଥିଲା ଏଇଠି, ଏ ପୃଷ୍ଠଭାଗରେ ଯେଉଁ ଆପଣ ସ୍ମୃତିପୀଠ ଦେଖୁଛନ୍ତି, ଏଇ ଯେଉଁ ସ୍ମୃତିପୀଠ, ଏଇ ସ୍ମୃତି ପୀଠରେ ନୂତନ ମୃତ୍ତିକା ନନ୍ଦ ବା ମୃତ୍ତିକା ଭାଣ୍ଡରେ 200 କେଜି ପର୍ଯ୍ୟନ୍ତ ଗୁଆ ଘିଅରେ ତାଙ୍କୁ ସମାଧିସ୍ଥ କରାଯାଇଛି। ହଜାର ହଜାର ନରନାରୀ ସମବେତ ହେଇକରି ତାଙ୍କୁ ସମାଧିସ୍ଥ କରିଛନ୍ତି। ଓଡ଼ିଶାର ସବୁ ଯେଉଁମାନେ ବରେଣ୍ୟ ଲୋକ ଆଉ ସମସ୍ତଙ୍କର ସମବେତ ଏଇଠି ହେଇଥିଲା। ପୁଣି ତା ପରବର୍ତ୍ତୀ କୁମାର ପୂର୍ଣ୍ଣିମାରେ 3 ଦିନ ବ୍ୟାପୀ ଏଇଠି ତାଙ୍କର ବିରାଟ ମହିମା ମହୋତ୍ସବ ଏଇ ସ୍ଥାନରେ ପାଳିତ ହେଇଥିଲା। ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଇଥିଲା। ମହିମା ଧର୍ମର ପୂଜ୍ୟ ସମସ୍ତ ସାଧୁ ସନ୍ନ୍ୟାସୀ ମାନେ ଏ ସ୍ଥାନରେ ସମବେତ ହେଇଥିଲେ। ମହିମା ଗାଦିର ବରିଷ୍ଠ ସନ୍ନ୍ୟାସୀ ପୂଜ୍ୟ ନରେନ୍ଦ୍ର ବାବା, ପବିତ୍ର ମୋହନ ବାବା ପ୍ରଭୃତି ସମସ୍ତ ବାବାମାନେ ଏ ସ୍ଥାନକୁ ପଦାର୍ପଣ କରିଥିଲେ। ମହାସମାରୋହରେ ତାଙ୍କର ସେଇ ସ୍ମୃତି କାର୍ଯ୍ୟ ପାଳନ କରାଯାଇଥିଲା ଏବଂ ପବିତ୍ର ଜନ୍ମ ମହୋତ୍ସବ ତା ପୂର୍ବରୁ ପ୍ରତିବର୍ଷ ଏଠାରେ ହେଇ ଆସୁଥିଲା। ଏବେ ବି ମଧ୍ୟ ପ୍ରତିବର୍ଷ ବାବାଙ୍କର ଜନ୍ମ ଜୟନ୍ତୀ ମହୋତ୍ସବ ଏଠାରେ ମହିମା ମହୋତ୍ସବ ଭାବରେ ମେ ମାସ 1, 2, 3, 4, 5, 4, 5 ଦିନ ଧରି ଏଠାରେ ଅନୁଷ୍ଠିତ ହେଉଛି। ଅଦ୍ୟାବଧି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଘଟୁଛି ମହାସମାରୋହରେ। ସେ ଏକାଧାରରେ କବି, ଲେଖକ ଏବଂ ପ୍ରବୀଣ ପ୍ରବକ୍ତା ଥିଲେ। ତାଙ୍କର ସାଧନାର ଯେଉଁ ମହିମା ସେ ବହୁ ଅନନ୍ୟ, ତାକୁ ସାଧାରଣ ତା ଉପରେ ଗବେଷଣା ହେଇପାରି ନାହିଁ। ସାଧାରଣ ଲୋକ ତାଙ୍କର ଯେଉଁ କବିତାକୁ ଅତି ସୁନ୍ଦର ଶୈଳୀରେ ସେ ଲେଖିଛନ୍ତି, ଗଦ୍ୟକୁ ପଦ୍ୟ ଭଳି ସେ ଲେଖିଛନ୍ତି, ସମସ୍ତେ ତାଙ୍କୁ ଏ ସୁନ୍ଦର ଭାବରେ ବୁଝିପାରିବେ। ଆଉ ସେ ଉଚ୍ଚକୋଟୀର ସାହିତ୍ୟ, ଯାହା ଉତ୍କଳ ସାହିତ୍ୟକୁ ତାଙ୍କର ଗୋଟେ ବିରାଟ ଅବଦାନ। ସେ ମହିମା ଧର୍ମ ପାଇଁ କେବଳ ନୁହେଁ, ଉତ୍କଳ ସାହିତ୍ୟକୁ ମଧ୍ୟ ତାଙ୍କର ବିରାଟ ଅବଦାନ। ଏଇଭଳି ସିଦ୍ଧ ପୁରୁଷ ଥିଲେ ସେ, ବ୍ରହ୍ମନିଷ୍ଠ ସିଦ୍ଧ ପୁରୁଷ ଆଜି ଆଉ ଆମ ପାଖରେ ନାହାନ୍ତି। ଆମେ ତାଙ୍କର ଶିଷ୍ୟଗଣ ତାଙ୍କର ମହିମା ବା ମହିମା ଧର୍ମର ମାହାତ୍ମ୍ୟକୁ ଏ ଚତୁର୍ଦିଗରେ ଗ୍ରାମେ ଗ୍ରାମେ ବୁଲି ବୁଲି ଆଉ ମହିମା ଧର୍ମର ନିୟମ ଅନୁସାରେ ଗୋଟିଏ ଜଣକ ଗୃହରେ ଥରେ ମାତ୍ର ଅନ୍ନ ଭିକ୍ଷା ଗ୍ରହଣ କରି, ଗୋଟିଏ ଗ୍ରାମରେ ଗୋଟିଏ ରାତ୍ରି କାଳଯାପନ କରି ଆମେ ଏ ଅଞ୍ଚଳ ସାରା ମହିମା ଧର୍ମର ବାର୍ତ୍ତା ବା ସମାଜରୁ ତଳୁ କେମିତି ଉପରକୁ ଉଠିବେ, ସାଧାରଣ ବର୍ଗ କେମିତି ଉପରକୁ ଉଠିବେ, ସେଥିପାଇଁ ଯେଉଁ ମହିମା ଧର୍ମ ଚେଷ୍ଟା କରିଛି। ମହିମା ଧର୍ମ ଏକ ବିରାଟ ଆନ୍ଦୋଳନ, ସେଥିରେ ମୂର୍ତ୍ତି ପୂଜା ନାହିଁ, ଜାତିଭେଦ ନାହିଁ। ଏଇ ଯେଉଁ ସବୁ କୁସଂସ୍କାର ସମାଜ ଭିତରେ, ହିନ୍ଦୁ ଭିତରେ ସଂସ୍କାର ଭିତରେ ଚାଲି ଆସିଛି, ତାକୁ ସବୁ ଦୂର କରି ଏକ ବ୍ରହ୍ମ ଉପାସନା ମାର୍ଗ ଆମେ ପ୍ରଚାର କରି ଚାଲିଛୁ। ବାବାଙ୍କର ମାହାତ୍ମ୍ୟକୁ ମଧ୍ୟ ଆମେ ପ୍ରଚାର କରି ଚାଲିଛୁ। ଗୁରୁ ବ୍ରହ୍ମ ମହିମା ଆଲେଖ, ମହାବ୍ରହ୍ମ ମହିମା।